ନମସ୍କାର, ମୁଁ ଗୋପୀନାଥ ଗଜପତି ଭୂଇଁଆ, ଆପଣଙ୍କର ପ୍ରିୟ। ଆଜି ଶୁଣିବା ସମାଜରେ ଆଉ ଏକ ବିଷୟରେ। ଏକ ଧନୀ ବ୍ୟକ୍ତି ଥିଲେ। ଷ୍ଟେସନରେ ଆସିଲା ବେଳେ ତାଙ୍କର ସାମାନକୁ ବୋହିବା ପାଇଁ ଏକ କୁଲିର ଆବଶ୍ୟକତା ଥିଲା। ସେଥିପାଇଁ ସେ ବହୁତ ଜୋର ଚିଲେଇକିରି ଡାକୁଥାନ୍ତି ଯେ ମୋର ଏଇ ବ୍ୟାଗ୍କୁ, ମୋ ବ୍ୟାଗ୍ ବସ୍ତାନିକୁ କିଏ ବହିକି ନେବ, କୁଲି, କୁଲି, କୁଲି। ସେ ପାଖରେ ଜଣେ ବ୍ୟକ୍ତି ଥିଲେ, ଦେଖିବା ପାଇଁ ସିଏ ମୂଲିଆ ଟାଇପ୍ର, କିନ୍ତୁ ସିଏ ଜଣେ ଜ୍ଞାନୀ ଲୋକ ଥିଲେ। ସିଏ ସେଇଠୁ କହିଲେ, ମୋର ଗୋଟେ ସର୍ତ୍ତ ଅଛି, କଥା ତମେ କହିବ ନଚେତ ମୁଁ କହିବି। ଆପଣ ଏଇଠୁ ଯିବା କେତେ ସମୟ ଲାଗିବ ନା 5 କିଲୋମିଟର ରାସ୍ତା। 5 କିଲୋମିଟର ରାସ୍ତା ମାନେ ଆମେ ଯେଉଁ 2 ଜଣ ଯିବା, ମୁଁ କହିବି ନଚେତ ଆପଣ କହିବେ। ସେ ସେଇଠୁ ସେ ଧନୀ ବ୍ୟକ୍ତି ଜଣକ କ'ଣ କଲେ ନା, ନା ନା, ତମେ ଯାଅ, ୟାକୁ ମୁଁ କହିବି, ଏମିତି ଭାବିକି ସେ ତାକୁ ବିଦା କଲେ। ପୁଣି ବହୁତ ଜୋର ପାଟିରେ ଡାକିଲେ, କେହି ନ ଆସିବାରୁ ସେ ତାଙ୍କ ନିଜ ସ୍ୱାର୍ଥକୁ ଦେଖି ପୁଣି ସେଇ ଲୋକଙ୍କୁ ଡାକିଲେ। ସିଏ ଖୁସି ହେଇକି ପୁଣି ଆସିଲେ ଯେ ଆପଣ ମୋ ସର୍ତ୍ତରେ ରାଜି ତ? ସେ କହିଲେ, ହଁ, ମୁଁ ତମ ସର୍ତ୍ତରେ ରାଜି। ସେ ସେଇଠୁ ବାଟରେ ଗଲାବେଳେ ଗୋଟେ କାହାଣୀ ତାଙ୍କୁ କହୁଥିଲେ, କିନ୍ତୁ ସିଏ ସେ କଥାକୁ ଟୋଟାଲି ଶୁଣି ନଥିଲେ। ତାଙ୍କ ଘର ପହଞ୍ଚିଗଲା। ପହଞ୍ଚିଲା ପରେ ସେଇ କୁଲି ଭାବୁଥିବା ବ୍ୟକ୍ତି ଜଣକ ପଚାରିଲେ ସେ ଧନୀ ବ୍ୟକ୍ତି ଜଣଙ୍କୁ, କହିଲେ, ଆଜ୍ଞା ଆପଣ, ମୁଁ ଯାହା କହିଲି ଆପଣ ଶୁଣିଥିଲେ? ସେ, ନା, ମୁଁ ଶୁଣିନଥିଲି। ମୋର କାମ ଶୁଣିବାର ନଥିଲା। ମୋ କାମ, ମୋ ମତଲବ ଥିଲା ମୋ ଜିନିଷଟା କେମିତି ଆସିବ, ମୁଁ କେମିତି ଘରେ ପହଞ୍ଚିବି। ସେ ମୁଁ ମୋ ପରିସ୍ଥିତିରେ ପଡ଼ି ତମକୁ ହଁ ମାରିଲି। ସେଠୁ କହିଲେ, ତାହେଲେ ତମେ ତ ଆହୁରି ଗୋଟେ ବଡ଼ ଭୁଲ କରିଦେଲ ନା, ଆସନ୍ତା କାଲି ସନ୍ଧ୍ୟା 7ଟାରେ ଆପଣଙ୍କର ମୃତ୍ୟୁ ହୋଇଯିବ। ଶୁଣିକି ହସିଲା, କ'ଣ ଇଏ କହୁଛି ଯେ ମୋର ମୃତ୍ୟୁ ହେଇଯିବ? ଛାଡ଼। ସେ ପୁଣି ଆଉ ଥରେ କହିଲେ, ଆସନ୍ତାକାଲି ସନ୍ଧ୍ୟା 7ଟାରେ ଆପଣଙ୍କର ମୃତ୍ୟୁ ହେଇଯିବ। ସେ ଭାବିଲା ଯେ ପୁଣି ଥରେ କହିଲେ ମାନେ, ହଉ ଛାଡ଼, ଦିନେ ତ ଜନ୍ମ ହେଇଛୁ, ଦିନେ ମରିବା, କାଲି 7ଟାରେ ମରିବା, ଆଉ ଯଦି ମରିବାର ଥିବ ମରିବି। ଆଉ ସେଇଠୁ ସିଏ କହିଲେ, ମୋ କଥା ଶୁଣିଥିଲେ ତମର ବହୁତ ଗୁଡ଼ିଏ ଉପକାର ହେଇଥାନ୍ତା। ମୁଁ ଏବେ ବି କହୁଛି, ଆପଣ ଶୁଣନ୍ତୁ। ସେ କହିଲେ, ହଉ କହ। ସେଠି ସେ କହିଲେ, ତମେ ମଲା ବେଳେ ଯମ ତମ ମଲା ପରେ ତମେ ଯମପୁରୀ ଯିବ। ଯମପୁରୀ ଗଲେ ଯମ ତମକୁ କୋଶ୍ଚେନ୍ ପଚାରିବେ ଯେ ତମେ ପାପ ଯାହା କରିଛ, ପାପ ପୁଣ୍ୟ। ପ୍ରତ୍ୟେକ ମଣିଷ ଜନ୍ମ ହେଇଛି ମାନେ ଦୁଇ ପ୍ରକାର କାମ ସେ କରିବ। କର୍ମ ଯାହା କରିବ ତାର ଭଲ ହେଇପାରେ, ଖରାପ ହେଇପାରେ। ଭଲ ଭଲ କର୍ମରେ ପୁଣ୍ୟ ମିଳିଥାଏ, ଖରାପ କର୍ମରେ ପାପ ମିଳିଥାଏ। ସେ ସେଠୁ କ'ଣ କଲେ ନା, ସେ କହିଲେ, ତମର ଭଲ କର୍ମ ଅଛି, ପୁଣ୍ୟ ଥିବ, ସେ ଖରାପ କର୍ମରେ ପାପ ଅଛି। ସେ ପାପଟାକୁ ମୁଁ ଭୋଗିବା ପାଇଁ ରାଜି ଅଛି, କିନ୍ତୁ ମୋ ପୁଣ୍ୟଟାକୁ ମୁଁ ଦେଖିବା ପାଇଁ ଚାହୁଁଛି। ସେମ୍ କ୍ୱେଶ୍ଚେନ୍ ଯମରାଜ ପଚାରିଲେ ସେ ବ୍ୟକ୍ତି ଜଣଙ୍କୁ। ସେ ସେମ୍ ଉତ୍ତର ଦେଲେ, କହିଲେ, ମୋ ପାପକୁ ମୁଁ ଭୋଗିବା ପାଇଁ ରାଜି ଅଛି ଯମରାଜ, ଧର୍ମରାଜ, କିନ୍ତୁ ମୋର ଯେଉଁ ପୁଣ୍ୟ, ଯେଉଁ କିଛି ଅଂଶ ଅଛି, ପୁଣ୍ୟଟା ଉପଭୋଗ କରି ମୁଁ ସେଇଟା ଦେଖିବା ପାଇଁ ଚାହୁଁଛି, ପୁଣ୍ୟଟା କେମିତି। ଯମ କହିଲେ, ମୋ ପାଞ୍ଜିରେ ତ ଏମିତି କିଛି ନାହିଁ, ହଉ ଛାଡ଼। ତାଙ୍କ ପାଖରେ ଉପାୟ ଶୂନ୍ୟ। ସେ ସେଇଠୁ ବ୍ରହ୍ମାଜୀଙ୍କ ପାଖକୁ ନେଲେ। ବ୍ରହ୍ମାଜୀ କହିଲେ, ସିଏ ତାଙ୍କ ଶାସ୍ତ୍ର ସବୁ ଦେଖିଦେଲେ, ଆଇନ କାନୁନ ସମ୍ବିଧାନ ଦେଖିଲା, କିଛି ସେମିତି କିଛି ଉତ୍ତର ନାହିଁ। ବ୍ରହ୍ମା ସେଇଠୁ ବ୍ରହ୍ମା ଯମରାଜ ତାଙ୍କୁ ନେଇକି ବିଷ୍ଣୁଙ୍କ ପାଖରେ ପହଞ୍ଚିଲେ। ବିଷ୍ଣୁ କହିଲେ, ହଉ ଠିକ୍ ଅଛି, ଠିକ୍ ଅଛି, ତମେ ଯାଅ। ଏ 2 ଜଣଙ୍କୁ ବିଦା କରିଦେଲେ ଆଉ ତାଙ୍କୁ କହିଲେ, ତମକୁ ଏଇ ଯେଉଁ ସଲା ଯିଏ ଦେଇଛନ୍ତି, ଏଇ ମାଧ୍ୟମ ଯିଏ ଦେଇଛନ୍ତି, ତମ ଗୁରୁ ହେଉଛନ୍ତି ମହାନ। ତାଙ୍କରି ଭଲ କର୍ମର, ଭଲ କର୍ମଟା କ'ଣ ତମେ ଦେଖିବାକୁ ଚାହୁଁଥିଲ ନା? ତମେ ଭଲ କର୍ମ ପାଇଁ ତମେ ବ୍ରହ୍ମାଜୀକୁ ଦେଖିପାରିଲ, ମୋତେ ଦେଖିପାରିଲ, ମୋ ସହିତ କଥା ହେଇପାରିଲ। ସେ ଭଲ କର୍ମଟି ଟିକେ କରିଥିଲ ବୋଲି କୋଶ୍ଚେନ୍ ପଚାରିବାରୁ ଯେ ଏଇଟା ଏତିକି ତମେ ଏ ପର୍ଯ୍ୟନ୍ତ ଅନୁଭବ କରିପାରୁନା। ସେଥିପାଇଁ କୁହାଯାଇଛି ଯେ ଭଲ ଲୋକ ଜଣେ ଯେଉଁ ଶ୍ରେଣୀର ବର୍ଗର ଲୋକ ହେଉନା କାହିଁକି, ସେ ଯାହା କହୁଛନ୍ତି ଆମକୁ ଶୁଣିବାକୁ ପଡ଼ିବ। କିଛି ଶୁଣିଲେ ହୁଏତ ଆମ ପାଇଁ ବହୁତ କିଛି ନ ହେଇପାରେ, କିନ୍ତୁ ଅନ୍ୟ କାହା ପାଇଁ ହେଇପାରେ। ମାନେ ପ୍ରତ୍ୟେକ ମଣିଷ ପାଖରେ, ପ୍ରତ୍ୟେକ ବ୍ୟକ୍ତି ପାଖରେ କିଛି ନା କିଛି ଭଲ ଗୁଣ ଅଛି, ଯାହାର ସଦୁପଯୋଗ କରିବାର ଆମକୁ ଅଛି। ଆମେ ମନ ବଢ଼ି ଗର୍ବ ଅହଙ୍କାର ଛାଡ଼ି ବେଶୀ ଶୁଣିବା, କମ୍ କହିବା, ଏଇ ବିଷୟରେ ଟିକେ ଧ୍ୟାନ ଦେଲେ ମୁଁ ଖୁସି ହେବି, ଆଉ ଆପଣମାନଙ୍କର ଭବିଷ୍ୟତ ବି ଧୀରେ ଧୀରେ ଉଜ୍ଜଳ ହେବ। ପ୍ରଣାମ। ଗୋପୀନାଥ ଗଜପତି ଭୂୟାଁ, ପ୍ରଣାମ ପ୍ରିୟ।